हेलो गाइज आज ମୁଁ ଆପଣମାନଙ୍କୁ ନେଇ ଆସିଛି ଏମିତି ଏକ ସ୍ଥାନକୁ ଯେଉଁଠାରେ ପାହାଡ଼ର ନୀରବତା ଜଙ୍ଗଲର ସବୁଜିମା ଏବଂ ଝରଣାର କଳକଳ ଶବ୍ଦ ମିଶି ସୃଷ୍ଟି କରିଛି ଏକ ଅଦ୍ଭୁତ ପରିବେଶ। ଏହା ହେଉଛି ରାଣୀଡୁଡୁମା ଜଳପ୍ରପାତ କୋରାପୁଟ ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ରତ୍ନ। ପ୍ରକୃତିର ସବୁଜିମା ପାହାଡ଼ର ଶାନ୍ତ ପରିବେଶ ଏବଂ ଝରଣାର କଳକଳ ଶବ୍ଦ ଏହି ସ୍ଥାନକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି ତେବେ ଏହି ଜୁଲାଇ ମାସରେ ନିହାତି ଆସନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ। ଚାରିଆଡ଼େ ସବୁଜ ଗଛ ପରିଷ୍କାର ପରିବେଶ ଏବଂ ଶୀତଳ ପବନ ମନକୁ ଅଦ୍ଭୁତ ଶାନ୍ତି ଦେଇଥାଏ। ଏଠାରେ ପରିବାର ସହ ବୁଲିବା ବନ୍ଧୁମାନଙ୍କ ସହ ସମୟ ବିତାଇବା ଏବଂ ଫଟୋଗ୍ରାଫି କରିବା ପାଇଁ ଉତ୍ତମ ବ୍ୟବସ୍ଥା ରହିଛି। ଏଠାରେ ଏକ ସୁନ୍ଦର ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି ଯେଉଁଠାରେ ପିଲାମାନେ ଝୁଲା ସ୍ଲାଇଡ୍ ଏବଂ ବିଭିନ୍ନ ଖେଳ ଉପକରଣର ଆନନ୍ଦ ନେଇପାରନ୍ତି। ସେଥିପାଇଁ ଏହା କେବଳ ପ୍ରକୃତି ପ୍ରେମୀମାନଙ୍କ ପାଇଁ ନୁହେଁ ପରିବାର ସହ ବୁଲିବା ପାଇଁ ମଧ୍ୟ ଏହା ଉତ୍ତମ ସ୍ଥାନ। ଏହି ଗରିଲା ଷ୍ଟାଚ୍ୟୁ ପାଖରେ ପ୍ରାୟ ସମସ୍ତ ପର୍ଯ୍ୟଟକ ଫଟୋ ଉଠାଇବାକୁ ଭଲ ପାଆନ୍ତି। ପିଲାମାନଙ୍କ ପାଇଁ ତ ଏହା ଆହୁରି ଅଧିକ ଆକର୍ଷଣୀୟ କେନ୍ଦ୍ର। ପାହାଡ଼ ଉପରୁ ତଳକୁ ବେଗରେ ବହି ଆସୁଥିବା ପାଣି ଚାରିପାଖରେ ସବୁଜିମା ଜଙ୍ଗଲ ଏବଂ ଥଣ୍ଡା ପବନ ଏହି ସ୍ଥାନକୁ ପୁରା ଅଲଗା ଲେବୁଲର ଅନୁଭବ ଦେଉଛି। ଜଳପ୍ରପାତ କେବଳ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ ଏହା ପ୍ରକୃତିର ଶକ୍ତି ଏବଂ ସୌନ୍ଦର୍ଯ୍ୟ ଜୀବନ୍ତ ଉଦାହରଣ। ଏଠାରେ ଠିଆ ହୋଇ ପାଣିର ଗର୍ଜନ ଶୁଣିବା ଥଣ୍ଡା ପବନକୁ ଅନୁଭବ କରିବା ଏବଂ ପ୍ରକୃତିର ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ଏକ ଅବିସ୍ମରଣୀୟ ଅନୁଭୂତି। ଏଭଳି ଜାଗାକୁ ଆସିଲେ ଲାଗେ ପ୍ରକୃତି ଆମକୁ ନିରବ ଭାଷାରେ ଏକ ସନ୍ଦେଶ ଦେଉଛି। ଶାନ୍ତି ରୁହ ସୁନ୍ଦରତାକୁ ଅନୁଭବ କର ଏବଂ ପ୍ରକୃତିକୁ ଭଲ ପାଅ। ଗାଇଜ ଏଭଳି ଆହୁରି ସୁନ୍ଦର ଭ୍ରମଣ ସ୍ଥାନର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ।